27 ତାରିଖ ଦିନ ମୁଁ ପୁରୀ ରଖିଥିଲି ଯିବା ପାଇଁ, କିନ୍ତୁ ନରେନ୍ଦ୍ର ମୋଦି ସରକାର ନବୀନ ପଟ୍ଟନାୟକ ଯେଉଁ ଉପହାସ୍ୟ କରିଛନ୍ତି ଆମ ପାଇକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, 1817 ହେଉଛି ପ୍ରଥମ ସିପାହି ବିଦ୍ରୋହ, ତାକୁ ରିଜେକ୍ଟ କରି ସିପାହୀ ବିଦ୍ରୋହ କହୁଛନ୍ତି ପ୍ରଥମ ବିଦ୍ରୋହ ନା। ଆମ ପାଖେ ଲେଖା ଅଛି, କିମ୍ବଦନ୍ତୀ ଅଛି, ବ୍ରିଟିଶର ଲେଖା ଅଛି, ଆମେ 10,000 27 ତାରିଖ ଦିନ ଭୁବନେଶ୍ୱରରେ ପାଇକ ଏକାଠି ହେଉଛୁ ପ୍ରତିବାଦ କରିବା ପାଇଁ। ଯଦି ଭାରତ ସରକାର ଆମ ନ୍ୟାଯ୍ୟ 1817 ଆମର ହେଉଛି ଫାର୍ଷ୍ଟ ପାଇକ ବିଦ୍ରୋହ ଯଦି ହିସାବକୁ ନ ନିଆଯାଏ, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଭାରତ ସରକାର ଦାୟୀ ରହିବ। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।